ଆସନ୍ତୁ, ଆଜି ପ୍ରସ୍ତୁତ କରିବା କଟଲେଟ୍। ଆବଶ୍ୟକ ସାମଗ୍ରୀ ତଥା ଗୋଟେ କୋବି, 2ଟା ପିଆଜ, ଗୋଟେ ରସୁଣ, ଅଳ୍ପ କିଛି ଅଦା, ଚାରିଟା କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଚୁନ ଚୁନ ମୁନ ମୁନ ପାଗରେ କାଟିଦେବା। ଗୋଟେ ପାତ୍ରରେ କୋବି, ପିଆଜ, ଧନିଆ ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଅଳ୍ପ କିଛି ପରିମାଣ ଜୁଆଣି ଏବଂ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଗୋଳାଇ ଦେବା। ତାପରେ 2 କପ୍ ମଇଦା, 2 କପ୍ କର୍ଣ୍ଣଫ୍ଲାୱାର ପକାଇ ତାର ଗୋଟେ ଭଲ ଡୋଟା ପ୍ରସ୍ତୁତ କରିଦେବା। ସେ do ମଧ୍ୟରୁ ଅଳ୍ପ ଅଳ୍ପ ନେଇକି ହାତରେ ଗୋଲ ଗୋଲ ସେପ୍ ଦେଇକି ଅନ୍ୟ ଏକ ପାତ୍ରରେ ଖାଲି କରି ରଖିବା। ତାପରେ କରେଇ ବସେଇ ତେଲ ପକାଇ ସେ ଗୋଲ ଗୋଲ ସେପ୍କୁ ତା ମଧ୍ୟରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଅଧିକ ଛାଣିବା, ନହେଲେ ଖାଇବାକୁ ପିତା ଲାଗିଥାଏ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ ଖାଲି କରି ସସ୍ ସହିତ କିମ୍ବା ଚଟଣି ସହିତ ଏନ୍ଜୟ କରିବା। ଆପଣମାନଙ୍କୁ ଯଦି ରେଡ୍ ଚିଲି ସସ୍ର ପ୍ରସ୍ତୁତି ଦରକାର, ତେବେ ସେଇ ଭିଡ଼ିଓଟି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଆପଣ ଯାଇ ଦେଖିପାରନ୍ତି ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲିବେନି।